ସାର୍ ତ ଦର୍ଶନ କରିକି ଫେରିଲା ପରେ ଜଷ୍ଟ ସଡ଼େଲି ସାର୍ଙ୍କର କେମିତି ମାଆଙ୍କ ଆଶୀର୍ବାଦରୁ ସାର୍ ଦୋକାନକୁ ଆସିଲେ, ଆସିଲା ପରେ କ'ଣ କୁଡ଼ା ଭଲ ହେବ କି ନାହିଁ ପଚାରିଲେ, ହଁ ସାର୍ କୁଡ଼ା ଭଲ ହେବ, କୁଡ଼ା ନେଲେ, ଓଖୁଡ଼ା ନେଲେ, ପ୍ଲସ୍ ମାଆଙ୍କର ଫଟୋ ବି ନେଲେ, ଆଉ ସବୁ ପଚାରିଲେ କ'ଣ କେମିତି ଚଳୁଛନ୍ତି ବେପାର ଉପରେ ତ ଆମେ କହିଲୁ ଚଳୁଛୁ ଆଉ। ବହୁତ ବହୁତ ଖୁସି ଆଜ୍ଞା, ଏତେ ଖୁସି ଯେ ମାନେ ଆଉ ଅନୁଭବ କରିହେବନି ଏତେ ଖୁସି ଆମେ। ନା ଆମେ ତ କେବେ ଭାବିନଥିଲୁ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ କରିବେ ବୋଲି, କିନ୍ତୁ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଆମେ ବହୁତ ଖୁସି, ବହୁତ ଗର୍ବ ଲାଗୁଛି ଆମକୁ। ଯଦି ମୁଖ୍ୟମନ୍ତ୍ରୀ ଆମ ଗାଁକୁ କିମ୍ବା ଆମ ପଞ୍ଚାୟତକୁ ପ୍ରତି ଗାଁକୁ ଦୁଇ ଦୁଇଟା ପୋଲିସ ରଖିଦିଅନ୍ତେ, ଯିଏ ମଦ ଖାଉଛି ଯିଏ ମଦ ବିକୁଛି, ସେତିକି ଯଦି କରିବା ଆମେ ନିଶ୍ଚିତ ଆମର ବିକାଶ କ'ଣ, ସେତିକି ଯଦି ବନ୍ଦ ହୋଇଯିବ ଆମେ ଆଗକୁ ବଢ଼ିଯିବୁ ଆହୁରି। ବହୁତ ତ ଆମେ ଖୁସି ଉତ୍ସାହିତ ହୋଇକରି ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି ଆମେ ପଳେଇ ଆସୁଛୁ ଖୁସି ହେଇକରି, କାରଣ ଆମେ କେଉଁଝର ଜିଲ୍ଲାର ହେଲେ ବି ଆମେ ମୁଖ୍ୟମନ୍ତ୍ରୀକୁ ଦେଖିନଥିଲୁ, ସେ ଏମ୍ ଏଲ୍ ଥିଲେ ହେଲେ ବି ଦେଖିନଥିଲୁ, ଆଜି ସାମ୍ନାରେ ଦେଖିବୁ ବୋଲି ଆମେ ବହୁତ ଖୁସି ହେଇକରି। ଆମେ ତ ଭାବିନଥିଲୁ ଆଗରୁ, କିନ୍ତୁ ଏବେ ବହୁତ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆମ ଜିଲ୍ଲାରୁ। ବହୁତ ଖୁସି ଆଜ୍ଞା, ଆଜ୍ଞା ନିଶ୍ଚିତ ଆମେ ଖୁସିରେ ଅଛୁ, ବହୁତ ବହୁତ ଖୁସି ଆଜ୍ଞା। ଆଜ୍ଞା ଆମେ ଖୁବ୍ ଖୁସି ଅଛୁ, ଆମ ଜାତିର ଗୌରବ, ଆମ ଜିଲ୍ଲାର ଗୌରବ, ଆମ ଛୋଟ କୂଳର ଗୌରବ ଆଜି ଏତେ ଉପରକୁ ଯାଇପାରିଛନ୍ତି, ଆମେ ବହୁତ ଖୁସି। ମୁଁ ବହୁତ ଉତ୍ସାହିତ ଭାଇ, ଆଉ ମୋହନ ଭାଇଙ୍କ ସହିତ ଆମେ ଆଗରୁ ବସିଛୁ ଜିଲ୍ଲା ମାନେ ଅଫିସରେ, ଆମେ ପାର୍ଟି ଅଫିସ ଯାଇଛୁ କେଉଁଝରକୁ, ସାଙ୍ଗରେ ବସିକି ଆମେ ଚା ପିଇଛୁ, ଆଉ ବହୁତ ବଢ଼ିଆ ଫ୍ରି ମିକ୍ସିଂ ଭାଇଙ୍କର, ଆଉ ବଢ଼ିଆ ମିଶନ୍ତି, ବହୁତ ବଢ଼ିଆ ଲୋକ ସିଏ, ଆଉ ସେଥିପାଇଁ ମାନେ ବହୁତ ଖୁସି। ଯେଉଁଦିନ କି ଭାଇ ଶପଥ ଗ୍ରହଣ କଲେ ସେଦିନ ବି, ଯେଉଁଦିନ ଡିକ୍ଲାର ହେଲା ସେଦିନ ବି ଆମେ ବହୁତ ଖୁସି ହେଇଥିଲୁ, ମାନେ ଯେଉଁଟାକି କହି ହେବନି ସେ କଥା। ଆଜ୍ଞା ବହୁତ ଖୁସି ଲାଗୁଛି, ଆଉ ମନ୍ତ୍ରୀ ଆଜି ଆସୁଛନ୍ତି ବୋଲି ଆମେ ବହୁତ ଖୁସି। ମୁଁ କାହିଁକି ଆଜ୍ଞା ଖୁସି, ଆମ ସାରା ବିଜେପି ତରଫର ଲୋକ ଖୁସି, ଆମ ଓଡ଼ିଶା ସାରା ସବୁ ଖୁସି, ଆଉ ମାନେ ତାଙ୍କୁ ଆମ ତାଙ୍କୁ ତ ଆମେ ତାଙ୍କ ଗହଣରେ ମୁଁ କେତେଥର ବି ତାଙ୍କ ସହିତ ମୁଁ ମାନେ ହେଉଛି ଏସ୍ପି ଅଫିସରେ ଘେରା ବି କରିଛୁ, ଆଉ ତାଙ୍କୁ ଆମେ ଆମ ତାଙ୍କୁ ଆମ ପାଖରେ ତାଙ୍କୁ ବହୁତ ପାଇଛୁ, କିନ୍ତୁ ଆମେ ତାଙ୍କୁ ଲାଗୁଛି କ'ଣ ଆମ ପରିବାର ଲୋକ ଭଳିଆ ଲାଗୁଛି, ଆମ ସେ ନିଜ ଲୋକ ଭଳିଆ ଲାଗୁଛନ୍ତି। ବହୁତ ଖୁସି ଲାଗୁଛି ଆଜ୍ଞା, ସେଇ ଖୁସି ନେଇକି ଆମେ ଖାଇନେଇ ପିଇନେଇ ଘରୁ ପଳେଇ ଆସିଛୁ ଆଜ୍ଞା। ପ୍ରଥମ ଥର ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବୁ, ଆମ ମୁଖ୍ୟମନ୍ତ୍ରୀ ଆମେ ହେଲୁ, ତ ଆମର ମିଶନ ଶକ୍ତି ମହିଳା, ତ ଆମେ ଯେମିତି ଆଗକୁ ଆଗରୁ ଯେମିତି ଆମେ ମିଶନ ଶକ୍ତି ହିସାବରେ ଥିଲୁ ଆଉ ଆଗକୁ ରହିବୁ, ଏମିତି ଆମର ମିଶନ ଶକ୍ତି ମହିଳାମାନଙ୍କର ଗର୍ବ ଗୌରବ ଯେମିତି ଆଗକୁ ରହିବ, ସେଇ ହିଁ ଆମେ ଆଶା ନେଇ ଆସିଛୁ, ତାଠୁ ଅଧିକା ହେବ ବୋଲି ତ ଆମର ଆଶା ଆଜ୍ଞା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।